ଆରେ କୀର୍ତ୍ତି ତମର କଣ ହେଇଛି? ଏଠି ଏମିତି ମନ ଦୁଃଖ କରି? ଆଜି ବିଶ୍ୱ ପିତୃ ଦିବସ, ଗୋଟେ ସ୍ପେଶାଲ ଡେ। ତୁମେ ତୁମ ପିତାଙ୍କୁ ୱିଶ୍ କରିଛ ନା ନାଇଁ? ଏଠି ଏମିତି ମନ ଦୁଃଖ କରି? ମ୍ୟାଡ଼ାମ୍, କାଲି ଆପଣ କ୍ଲାସ୍ରେ କହୁଥିଲେ ନା, ପିତାମାତା ଠାରୁ ବଡ଼ ଦେବତା କେ ସରଗର ହେଇଛି ନାହିଁ, ତାଙ୍କରି ଆଶିଷ ସହାୟକ ଆସେ ନା ବିପଦ ତରିବା ପାଇଁ। ଆରେ ଏଇଟା ତ ଏକଦମ ଠିକ କଥା, ଭୁଲ କୋଉଠି ରହିଲା? କିନ୍ତୁ ମ୍ୟାଡ଼ାମ୍, ବାପା ମାଆଙ୍କର ବୟସ ବଢ଼ିଯିବା ପରେ ପିଲାମାନେ ତାଙ୍କ ପ୍ରତି ଏତେ ନିଷ୍ଠୁର ହେଇଯାଆନ୍ତି କେମିତି? କୀର୍ତ୍ତି ତମର କଣ ହେଇଛି? ମୁଁ ତ ତମ କଥା କିଛି ବୁଝିପାରୁନି। ମ୍ୟାଡ଼ାମ୍, ବୃଦ୍ଧାଶ୍ରମ କ'ଣ? ବୃଦ୍ଧାଶ୍ରମ? ହଁ ମ୍ୟାଡ଼ାମ୍, କାଲି ମୁଁ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଯା ଆଜିଠୁ ମୋର ବାପା ମା କେହି ନାହିଁ, ତୁ ଆଜିଠୁ ସେଇ ବୃଦ୍ଧାଶ୍ରମରେ ରହିବୁ। ଓ ମାଇ ଗଡ୍! ତାଙ୍କ ପୁଅ ତ ତାଙ୍କୁ ଘରୁ ବାହାର କରିଦେଲେ। ସେ ଏ ବୟସରେ ରହିବେ କେଉଁଠି, ଖାଇବେ କ'ଣ? ହଁ, ଏ ସମାଜରେ କିଛି ଭଲ ଲୋକ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛି। ସେଠାରେ ସେମାନେ ଅସହାୟ ଲୋକମାନଙ୍କ ପାଇଁ ବୃଦ୍ଧାଶ୍ରମରେ ସୁବନ୍ଦୋବସ୍ତ କରିଛନ୍ତି। ସେଠାରେ ସେମାନେ ଭଲରେ ରହିପାରିବେ। ତାହେଲେ କୁହନ୍ତୁ ମ୍ୟାଡ଼ାମ୍, ଏ ଗୋଟିଏ ଦିନ କ'ଣ ପାଇଁ? ମୁଁ ଭାବୁଛି ଆମେ ସବୁଦିନ ବାପା ମାଆଙ୍କୁ ଭକ୍ତି କରିବା ଦରକାର। ଆଉ ସବୁଦିନ ଆମ ପାଇଁ ହେବ ବିଶ୍ୱ ପିତୃମାତୃ ଦିବସ।